ମାତିଛି ବାଘ। ଜଙ୍ଗଲକୁ ଯାଉ ନାହିଁ କି ଜମି ଆଡ଼େ ବି ଯାଉ ନାହିଁ, ଏହିପରି ଆତଙ୍କର ବାତାବରଣ ସୃଷ୍ଟି ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ। ଉଲୁଣ୍ଡା ରେଞ୍ଜର ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବାଘଟି ବୁଲୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। ସ୍ଥାନୀୟ ଲୋକେ ବାଘଟି ବୁଲୁଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛି, କିନ୍ତୁ କେଉଁ ପ୍ରଜାତିର ବାଘ ତାହା ସ୍ପଷ୍ଟ କରିନାହିଁ। ଏବେ ଖରିଫ ଋତୁରେ ଧାନ ଚାଷ ହେଉଥିବାରୁ ସକାଳ ହେଲା ମାତ୍ରେ ଗ୍ରାମବାସୀମାନେ ନିଜ ଚାଷ କାମ ପାଇଁ ଜଙ୍ଗଲକୁ ଲାଗି ରହିଥିବା ଚାଷ ଜମିକୁ ଯାଉଛନ୍ତି। ଏପଟେ 36 ଘଣ୍ଟାରୁ ଅଧିକ ସମୟ ଧରି ବି ବାଘର ସନ୍ଧାନ ପାଇପାରୁନାହିଁ ବନ ବିଭାଗ। ବାଘ ବୁଲୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହେଲା ପରେ ସ୍ଥାନୀୟ ଅଞ୍ଚଳରେ ବାଘର ଆତଙ୍କ ଉପୁଜିଛି। କେତେକ ସ୍ଥାନରେ ବାଘର ପାଦଚିହ୍ନ ଦେଖିବାକୁ ମଧ୍ୟ ମିଳିଛି, ହେଲେ ବାଘର ସନ୍ଧାନ ପାଇପାରୁନାହିଁ ବନ ବିଭାଗ। ସନ୍ଦେହ ହେଲେ ଗାଁରେ ପଡୁଛି ଚାଟି କବାଟ, ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ବି ଠପ୍। ଏପଟେ ବନ ବିଭାଗ ଟିକେ ବାଘକୁ ଖୋଜାଖୋଜି କରି କାମ ସାରିଦେଇଛି, କିନ୍ତୁ ଭୟରେ ବାଘ ପାଇଁ ରାତି ଦିନ ଶୋଇପାରୁନାହାନ୍ତି ଗ୍ରାମବାସୀ। ଆଜ୍ଞା, ବନ ବିଭାଗ ଆସିଥିଲେ, ଖବର ପାଇଲା ପରେ ବନ ବିଭାଗ ଆସିଥିଲେ, ସେମାନେ ତାଙ୍କର କାମ ରୋଡ଼ ଉପରେ କଲେ। ହଁ, ଆମେ ବାଘଟା କେନ୍ ଜାଗାରେ ଆକ୍ଚୁଆଲ୍ ଅଛେ ଆମେ ଗାଁ ବାଲେ କିଏ ଜାଣି ନାଇଁ ପାର୍ବାର୍, ସେଥିର୍ଲାଗି ବନ ବିଭାଗ କେ ଗଭର୍ଣ୍ଣମେଣ୍ଟ ବହୁତ କିଛି ଦେଇଛେ। ହଁ, ଧରବାର୍ ଲାଗି ଦେଖାବାର୍ ଲାଗି ବନ ବିଭାଗ ଆସିକିରି ସେମାନେ ତାର ମାନେ ବାଘଟା ଆକ୍ଚୁଆଲ୍ କେନ୍ ଜାଗାରେ ଅଛେ ସେମାନେ ସେତିକି ଜିନିଷ ଯଦି ଗାଁ ବାଲେକୁ ଟିକେ ଦେଖେଇଦେବେ, ହଁ, ଆମର ଦେହରୁ ଯେନ୍ ଭୟଟା ଅଛେ ଆମକୁ କିଛି ଦୂର ହେବା। ଯେନ୍ ଜାଗାରେ ବାଘ ଅଛେ ଆମେ ବୋଲିକିରି କହୁଛୁ, ସେ ଜାଗାକେ ଫିଲ୍ଡକେ ସେମାନେ ନାଇଁ ଯାଇ କର୍ମଚାରୀମାନେ କିଏ ତାପରୁ ବାଘଟା ଅଛେ ବୁଲୁଛନ୍, ତାପରୁ ଆମେ ଘାଟରେ ରାସ୍ତା ବାଟରେ ହଜାର ହଜାର ଲୋକ ସେ ଘାଟକୁ ଯାଉଛନ୍, ଚାଷ ବି ଅଛେ, ସେ ଚାଷରେ ଲୋକ ମାଗଣାମାନେ ବି ଲଟା ବାଛି ନାଇଁ ଯିବା, ହେଲେ ଧାନ ଏଇଟା କ୍ଷତି ହେବା, ଆର୍ ପ୍ରଶାସନ ଆସିକରି ଖାଲି ଦେଖିଦେଲେ ଆର୍ ପଲାଲେ। ପୂର୍ବରୁ ଏଠାକାର ଲୋକମାନେ କେବେ ବାଘ ଦେଖିନଥିଲେ। ବନ ବିଭାଗୀୟ ଅଧିକାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ ସଚେତନତା ସୃଷ୍ଟି କରିଥିଲେ। ବାଘକୁ ଧରିବା ପାଇଁ ଟ୍ରାକିଂ କରାନଯିବାରୁ ଆମେ ଭୟଭୀତ ଅଛୁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାଲିଠାନୁ ତ ସମସ୍ତେ ବାଘ ସକାଳୁ 6:00 ଦେଖିଥିଲେ, ସେଠାରୁ ସମସ୍ତେ ଡରିକିରି ଭୟ ଭିତରେ ଅଛନ୍ତି, କ୍ଷେତ ଖୋଲାକୁ ଯିବାର୍ ଲାଗି ବି ଡରୁଛନ୍, ନଦୀକେ ଯିବାର୍ ଲାଗି ବି, ଆଉ ସ୍କୁଲ୍ ବି ପାଖରେ ଅଛି, ସମସ୍ତେ ଭୟଭୀତ ହେଇକିରି ଅଛନ୍, ସମସ୍ତେ ଡରିକିରି କେହି ଆନାଜାନା କରବାର୍ ଲାଗି ବି ରାସ୍ତାରେ ସମସ୍ତେ ଡରୁଛନ୍। ହଁ, ବାଘ ଗୋଟେ ଆମର ଜଙ୍ଗଲରୁ ଚାଲି ଆସିଥିଲା ଆମ ଗାଁ ପାଖକେ, ଆଉ ସେ ବାଘ ଏବେ ଜଙ୍ଗଲ ଭିତରେ ଚାଲିଗଲାନ, ଆଉ ଲୋକଙ୍କ କିଛି ଭୟଭୀତ କରିବା ଦରକାର ନାଇଁନ, ଆଉ ଆମର ବନ ବିଭାଗ ସେଥିଲାଗି ସଜାଗ ଅଛି। ବନ ବିଭାଗ ଏହି ଘଟଣା ପ୍ରତି ଗୁରୁତର ସହିତ ନେଇ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ସଚେତନତା ସୃଷ୍ଟି କରି ମନରୁ ଭୟ ଦୂର କରିବା ଜରୁରୀ ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୁଜନ ପଣ୍ଡା ଏବଂ ସୋନପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।